ଜୟ ଜଗନ୍ନାଥ ସାହୁମାନେ ଶୁଭ ସକାଳ ଦାଦା। କ'ଣ କୋବି ଆଣିଥିବ ସରିଗଲାଣି? ଆଚ୍ଛା ଇଏ ଓଲୁକୋବି ଭାଇ କଖାରୁ କ'ଣ ଘରୁ ନେବ? ଆଚ୍ଛା ମଉସା ଧନିଆ କେତେ କ'ଣ ବିକୁଛ କେଜି? 30 ଟଙ୍କା ନାଇଁ? ଦେଖିପାରୁଥିବେ ସାଙ୍ଗମାନେ ଇଏ ହେଉଛି ଆମର ଛତ୍ର ବଜାର। ସକାଳୁ ସକାଳୁ ପୁରା ଦୃଶ୍ୟ ଦେଖିପାରୁଥିବେ। ଓଲୁକୋବି 12 ଟଙ୍କା, ଧନିଆ ଚାଲିଛି 30। ଛତ୍ର ବଜାର ଦୃଶ୍ୟ ଦେଖିପାରୁଥିବେ ସକାଳୁ ସକାଳୁ ପୁରା ଜାମ୍ ଲାଗିଛି ପୁରା ଦେଖିପାରୁଥିବେ। କାକୁଡ଼ି କେତେ? କାକୁଡ଼ି କେତେ? ଦେଖିପାରୁଥିବେ ସାଙ୍ଗମାନେ କାକୁଡ଼ି ରେଟ୍ ଆଜି ରହିଛି 35 ଟଙ୍କା। ଆଉ କ'ଣ ବାହାରିଲେଣି ଘରକୁ? ଆଉ ମଉସା ତମ ନାଁ କ'ଣ? ଆଜ୍ଞା ଘର? ଆଚ୍ଛା ଆଚ୍ଛା ଦେଖିପାରୁଥିବେ ଆଉ।